ମାଇଗ୍ରେନ୍ର 5ଟି ସୂତ୍ର, 5ଟି ଲକ୍ଷଣରୁ ଆପଣ ମାଇଗ୍ରେନ୍ ବୋଲି ଜାଣିବେ। ଗୋଟିଏ ପାର୍ଶ୍ୱରୁ ମୁଣ୍ଡବିନ୍ଧା ଆରମ୍ଭ ହେବା, ଧକ୍ ଧକ୍ କରି ମୁଣ୍ଡବିନ୍ଧା ହେବା, ବାନ୍ତି ଲାଗିବା କିମ୍ବା ବାନ୍ତି ହେବା, ଲାଇଟ୍ କିମ୍ବା ସାଉଣ୍ଡକୁ ଅସହ୍ୟ ହେବା, ଆଉ ମୁଣ୍ଡବିନ୍ଧା 4ରୁ 72 ଘଣ୍ଟା ରହିବା। ସାଧାରଣତଃ 5 ପ୍ରକାରର ମାଇଗ୍ରେନ୍ ଦେଖାଯାଏ। ପ୍ରଥମ ହେଉଛି କ୍ଲାସିକ୍ ମାଇଗ୍ରେନ୍, ସେକେଣ୍ଡ ହେଉଛି ମାଇଗ୍ରେନ୍ ୱିଥ୍ ଅରା, ଯେଉଁଥିରେ ମୁଣ୍ଡବିନ୍ଧା ସାଥିରେ ଜିଗ୍ଜାଗ୍ ଭଳି ଲାଇଟ୍ ଦେଖାଯିବା କିମ୍ବା ଗ୍ୟାସ୍ ଭଳି ଅନୁଭୂତ ହେବା ଆଦି। ଥାର୍ଡ଼ ହେଉଛି ଭେଷ୍ଟିବୁଲାର ମାଇଗ୍ରେନ୍, ମୁଣ୍ଡବିନ୍ଧା ସହିତ ମୁଣ୍ଡ ବୁଲେଇ ମଧ୍ୟ ହେବା। ଫୋର୍ଥ ହେଉଛି ମେନ୍‌ଷ୍ଟ୍ରୁଆଲ୍ ମାଇଗ୍ରେନ୍, ଯେଉଁଟା ମହିଳାମାନଙ୍କର ପିରିୟଡ଼୍ସ କିମ୍ବା ମାସିକ ସମୟରେ ଆରମ୍ଭ ହେବା। ଫିଫ୍ଥ ହେଉଛି ମାଇଗ୍ରେନ୍ ୱିଥ୍ ବେସିଲାର ଅରା, ଯେମିତି ମାଇଗ୍ରେନ୍ ପରେ ପରେ କେହି ବେହୋସ ହୋଇଯିବା। ମାଇଗ୍ରେନ୍ର 5ଟି କମ୍ପ୍ଲିକେସନ୍ ହୁଏ। ମାଇଗ୍ରେନ୍ ରୋଗୀମାନେ ନିଜ କାର୍ଯ୍ୟରେ ଏଫିସିଏନ୍ସି କମିଯିବା, ଅନ୍ୟ ଉପରେ ଚିଡ଼ଚିଡ଼ ହେବା, ଅନେକ ସମୟରେ ଡିପ୍ରେସନ୍, ଆଙ୍ଗର, ସୁଇସାଇଡାଲ୍ ଥଟ୍ସ ଆଦି ଦେଖାଯାଏ। ମାଇଗ୍ରେନ୍ ପେସେଣ୍ଟମାନଙ୍କର ଯେଉଁମାନଙ୍କର ଟ୍ରିଟମେଣ୍ଟ ଠିକ୍ରେ ନ ହୁଏ, କେହି ପେସେଣ୍ଟ ଷ୍ଟ୍ରୋକ୍, ଏପିଲେପ୍ସି କିମ୍ବା ଫିଟ୍ସ କିମ୍ବା ମାନସିକ ରୋଗରେ ଆକ୍ରାନ୍ତ ହେବାର ମଧ୍ୟ ଦେଖାଯାଏ। ଅନେକ ପେସେଣ୍ଟ ସ୍ଲିପ୍ ଡିଷ୍ଟର୍ବାନ୍ସେସରେ ଶିକାର ହୁଅନ୍ତି। ଅନେକ ଲୋକମାନଙ୍କର ମେମୋରି ଲସ୍ ହୁଏ, ଏସ୍ପେଶାଲି ପିଲାମାନଙ୍କର ଆଟେନସନ୍ ଲସ୍ ହୁଏ। 5ଟି ମାଇଗ୍ରେନ୍ର ପ୍ରତିକାର: 3 ଲିଟର ପାଣି ପିଇବା, 30 ମିନିଟ୍ ଏକ୍ସରସାଇଜ୍ କରିବା, 6ରୁ 7 ଘଣ୍ଟା ଶୋଇବା, 3ଟା ଫୁଡ୍ ଲାଇକ୍ ଚିଜ୍, ଚାଉମିନ୍ ଅର୍ ଫାଷ୍ଟ ଫୁଡ୍ ଆଉ ପ୍ରିଜର୍ଭ ଫୁଡ୍କୁ ଆଭଏଡ୍ କରିବା, ଅତ୍ୟଧିକ କଫି କିମ୍ବା ଚା ସେବନ କରିବା, ଅତ୍ୟଧିକ ଗ୍ୟାଜେଟ୍ ଲାଇକ୍ ମୋବାଇଲ, ଲ୍ୟାପଟପ୍ ଆଦି ବ୍ୟବହାର କରିବା। ତ ମାଇଗ୍ରେନ୍ରେ ମୁଖ୍ୟତଃ 5 ପ୍ରକାର ଟ୍ରିଟମେଣ୍ଟ କରାଯାଏ। ପ୍ରଥମେ ହେଉଛି ଏକ୍ୟୁଟ୍ ଟ୍ରିଟମେଣ୍ଟ, ଯେଉଁଥିରେ ପେନ୍‌କିଲର ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଏ କିମ୍ବା ଟ୍ରିପ୍ଟାନ୍ସ କିମ୍ବା ଜି-ପ୍ୟାଣ୍ଟସ୍, ଯେଉଁଟା ଡକ୍ଟରମାନଙ୍କର ପରାମର୍ଶରେ ଦିଆଯାଏ। ଦ୍ୱିତୀୟ ହେଉଛି ପ୍ରୋଫାଇଲାକ୍ଟିକ୍, ତାକୁ କହନ୍ତି ପ୍ରତିକାର ରୂପକ ଚିକିତ୍ସା, ଯେଉଁଥିରେ ବିଟା ବ୍ଲକର, ଟପିରାମେଟ୍ କିମ୍ବା ଭାଲପ୍ରିକ୍ ଏସିଡ୍ ଆଦି ଡକ୍ଟରମାନଙ୍କର ପରାମର୍ଶରେ ଦିଆଯାଏ। ତୃତୀୟ ହେଉଛି ମୁଣ୍ଡର ସ୍କିନ୍ରେ ବିଭିନ୍ନ ବୋଟୁଲିନମ୍ ଟକ୍ସିନ୍ ଇଞ୍ଜେକ୍ସନ୍ ପ୍ରୟୋଗ କରାଯାଏ। ଫୋର୍ଥ ହେଉଛି ଜିଓଏନ୍ ବ୍ଲକ୍, ଥରେ ମାଇଗ୍ରେନ୍ ରୋଗୀକୁ ଗୋଟିଏ ପର୍ଟିକୁଲାର ଗ୍ରେଟର ଅକ୍ସିପିଟାଲ ନର୍ଭରେ ବ୍ଲକ୍ ମଧ୍ୟ କରାଯାଏ। ଫିଫ୍ଥ ହେଉଛି ଷ୍ଟିମୁଲେଟର୍ସ। ଆଜିକାଲି ନ୍ୟୁରୋମଡୁଲେସନ୍ ଟେକ୍ନିକ୍, ଅତ୍ୟାଧୁନିକ ଟେକ୍ନିକ୍ ଆସିଲାଣି, ଯେଉଁଟା ୟୁଜ୍ କଲେ ମାଇଗ୍ରେନ୍ ରୋଗୀକୁ ବହୁ ପରିମାଣରେ ଉପଶମ ମିଳେ। 5ଟି ଅସାବଧାନତାରୁ ମାଇଗ୍ରେନ୍ର ଫ୍ରିକ୍ୱେନ୍ସି ବଢ଼ିଥାଏ। ପ୍ରଥମେ, ଡାକ୍ତରଙ୍କର ବିନା ପରାମର୍ଶରେ ମେଡିସିନ ସପ୍ରୁ ପେନ୍‌କିଲର, ଭାସୋଗ୍ରେନ୍, ସେରେଡନ୍, ଡିସ୍ପ୍ରିନ୍ ଆଦି ମେଡିସିନ ଖାଇବା। ଦ୍ୱିତୀୟ, ଡକ୍ଟରଙ୍କର ବିନା ପରାମର୍ଶରେ ମେଡିସିନ ଷ୍ଟାର୍ଟ କରିବା କିମ୍ବା ମେଡିସିନ ବନ୍ଦ କରିବା। ତୃତୀୟ, ବ୍ୟାଡ୍ ଲାଇଫଷ୍ଟାଇଲ୍ ପାଇଁ ମାଇଗ୍ରେନ୍ ବଢ଼ିଥାଏ, ଯଥା 3C ଫୁଡ୍ ଆଉ 5S ରିସ୍କ ଫ୍ୟାକ୍ଟର୍ସ। 3C ମାନେ ଚାଇନିଜ୍, ଚିଜ୍ ପ୍ରଡକ୍ଟ, କଫି ଓ କୋଲ୍ଡ ଡ୍ରିଙ୍କସର ଅତ୍ୟଧିକ ପରିମାଣରେ ୟୁଜ୍ କରିବା। 5 ରିସ୍କ ଫ୍ୟାକ୍ଟର୍ସ ମାନେ ଇନାଡିକ୍ୱେଟ୍ ସ୍ଲିପ୍, ଏକ୍ସେସିଭ୍ ଷ୍ଟ୍ରେସ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସବଷ୍ଟାନ୍ସ ଆବ୍ୟୁଜ୍ ଯେମିତି ଆଲକୋହଲ, ସ୍ମୋକିଂ, କୋକେନ୍ ଆଦି, ଆଉ ସ୍କିପିଂ ମିଲ୍, ଠିକ୍ ସମୟରେ ଖାଦ୍ୟ ନ ଖାଇବା। ଫିଫ୍ଥ ହେଉଛି ଅଲ୍ଟରନେଟିଭ୍ ମେଡିସିନ୍ସ ଲାଇକ୍ ଗାଉଁଲି ମେଡିସିନ୍ସ କିମ୍ବା ବିଭିନ୍ନ ପ୍ରକାରର ଆୟୁର୍ବେଦିକ, ହୋମିଓପାଥିକ୍ ମେଡିସିନ୍ସକୁ ବିନା ପରାମର୍ଶରେ ଖାଇବା। ମୁଣ୍ଡବିନ୍ଧାର 5ଟି ସତର୍କ ଲକ୍ଷଣ, ଯାହା ବିପଦର କାରଣ ହୋଇପାରେ। ଅଚାନକ ମୁଣ୍ଡ ଫଟା ହେଡେକ୍ ହେବା, ଯାହାକି ପୋଷ୍ଟ
हेडेक ऑफ लाइफ। मुंडबिंधा सह दृष्टिशक्ति कमिजिबा किंबा हराई बसिबा, 50 वर्ष परे नुआ करी अचानक मुंडबिंधा हेबा, सिभियर मुंडबिंधा जोगु निद भांगिजिबा, मुंडबिंधा सह ओजन कमिबा, लंबा समय ज्वर हेबा, पारालिसिस र शिकार हेबा किंबा व्यवहार परिवर्तन हेबा आदि मारात्मक लक्षण होई पारे।